କରିଛନ୍ତି ଆଜି ଭାପୁର ବ୍ଲକରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଲା ଆପଣ ଯୋଗଦାନ ଦେଇଥିଲେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି କି ୟୁଥ୍ ଆର୍ ଦ ଫ୍ୟୁଚର୍ ଅଫ୍ ଓଡ଼ିଶା ତେଣୁ ଯୁବକମାନଙ୍କୁ ସେ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛନ୍ତି ଆଉ ଆଜି ଏଠି ଭାପୁର ବ୍ଲକରେ ଯେଉଁ 328 ୱାର୍ଡ଼ରୁ ପ୍ରତ୍ୟେକ ୱାର୍ଡ଼ରୁ ଗୋଟେ ଗୋଟେ ଯୁବ ଛାତ୍ର ଏଠି ଆସିଥିଲେ ତେଣୁ ଏଥିରୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇନ୍ସପିରେସନ୍ ଆଉ ଏଠି ପିଲାମାନେ ଯେଉଁ ତୃଣମୂଳ ସ୍ତରରେ ମାଇକ୍ରୋ ମ୍ୟାନେଜମେଣ୍ଟ ମାଇକ୍ରୋ ଲେଭେଲରେ କାମ କରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରତ୍ୟେକଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ସବୁ ସ୍କିମ୍ ଅଛି ଯେତିକି ଡେଭଲପମେଣ୍ଟ ୱାର୍କ ଅଛି 5T ଅଣ୍ଡରରେ ଯେତିକି ସବୁ ଡେଭଲପମେଣ୍ଟ ହେଇଛି ଆମର ସବୁବେଳେ ପ୍ରୟାସ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ବିକାଶମୂଳକ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚୁ ଘରେ ଘରେ ପହଞ୍ଚୁ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଆଜି ଯେଉଁ ଯୁବଛାତ୍ର ସମ୍ମିଳନୀ ହେଇଥିଲା ଆଜି ପିଲାମାନେ ଏଇଠି ବହୁତ ଉତ୍ସାହିତ ହେଇକି ଯାଇଛନ୍ତି ବହୁତ ଇନ୍ସପାୟାର ହେଇକି ଯାଇଛନ୍ତି ଏଥିରୁ ଜଣାପଡ଼ୁଛି ପିଲାମାନେ ନିଶ୍ଚିତ ଭାବେ ନିଜ ନିଜ ୱାର୍ଡ଼ରେ ଯାଇକି ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟ କରିବେ ଏବଂ ଲୋକଙ୍କ ଘରେ ଘରେ ପହଞ୍ଚିବେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯାହା ସେ କାଳିଆ ଯୋଜନାଠୁ ଆରମ୍ଭ କରିକି ହେଲ୍ଥ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ ଯାହା ବେନିଫିଟ୍ ଅଛି ମମତା ଯୋଜନାରେ ଯେତିକି ଦିଆଯାଉଛି ସବୁ ପ୍ରକାରର ଯେଉଁ ବେନିଫିଟ୍ ଯେଉଁ ସ୍କିମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଜନସାଧାରଣଙ୍କ ହିତ ପାଇଁ ବନେଇଛନ୍ତି ସେଇଟା କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ପ୍ରତ୍ୟେକ ଘରେ ପହଞ୍ଚିବ ସେଇଟା ନିଶ୍ଚିତ ଭାବେ ଆମ ଯୁବକ ଛାତ୍ରମାନଙ୍କର ଚେଷ୍ଟା ରହିବ ଆଉ ଗୋଟେ କଥା 2024 ନିର୍ବାଚନକୁ ଷ୍ଟ୍ରାଟେଜି ନେଇକି ଏଭଳି ପ୍ରସ୍ତୁତ କରାଯାଉଛି କି ବିଜୁ ଜନତା ଦଳ କେବେ ନିର୍ବାଚନକୁ ଆଖି ଆଗରେ ରଖି କାମ କରେ ନାହିଁ ପ୍ରତ୍ୟେକ ଆପଣ ଯଦି ଦେଖିବେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମାସ ହଉ ସବୁବେଳେ କିଛି ନା କିଛି ନୂଆ ନୂଆ ସ୍କିମ୍ କିଛି କିଛି ନୂଆ ନୂଆ ଡେଭଲପମେଣ୍ଟ ଜିନିଷ ହୋଇଥାଏ ଆଉ ସବୁବେଳେ କୁହାଯାଇଛି କି ରୋମ୍ ୱାଜ୍ ନଟ୍ ବିଲ୍ଟ ଇନ୍ ଏ ଡେ ଗୋଟେ ଦିନରେ କେବେ ଓଡ଼ିଶା ତିଆରି ହେଇନାହିଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତର ଅହରହ ଚେଷ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ 5T ଅଧ୍ୟକ୍ଷ ପାଣ୍ଡିଆନ୍ ସାର୍ଙ୍କର ସବୁବେଳେ ଯେଉଁ ଚେଷ୍ଟା ରହିଛି ସେଇ ଚେଷ୍ଟାରେ ଆଜି ଓଡ଼ିଶା ଗୋଟେ ବିକଶିତ ଓଡ଼ିଶାରେ ପରିଣତ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଡେଭଲପମେଣ୍ଟ କରିବା ବାକି ଅଛି ଡେଭଲପମେଣ୍ଟ ଇଜ୍ ଅ ପ୍ରୋସେସ୍ ସେ ପ୍ରୋସେସ୍ ଆହୁରି ବାକି ଅଛି ପ୍ରତ୍ୟେକ ଦିନ ନୂଆ ନୂଆ ଲୋକଙ୍କର ଯାହା ରିକ୍ୱାୟାରମେଣ୍ଟ ଅନୁସାରେ ଡେଭଲପମେଣ୍ଟ ହଉ ଆଗରୁ ବି ହେଉଥିଲା ଏବେ ବି ହେଉଛି ଆଗାମୀ ଦିନରେ ମଧ୍ୟ ହେବ ବିରୋଧୀମାନେ କହୁଛନ୍ତି ବିଜୁ ଜନତା ଦଳ ପାସ୍ କରୁଛି ବିରୋଧୀଙ୍କ କାମ ସବୁବେଳେ ବିରୋଧ କରିବା ତେଣୁ ସବୁବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ କାମ କରିଛନ୍ତି ଉନ୍ନତମୂଳକ କାମ କରିଛନ୍ତି ଜନସାଧାରଣଙ୍କ ପାଇଁ କାମ କରିଛନ୍ତି ସେମାନେ ସବୁବେଳେ ବିରୋଧ କରିଛନ୍ତି ଆମେ ସେ ବିରୋଧକୁ ସ୍ୱାଗତ କରୁଛୁ ସେମାନେ ଯେତେ ବିରୋଧ କରୁଛନ୍ତି ସେଇଟା ଆମ ପାଇଁ ଇନ୍ସପିରେସନ୍ ହେଉଛି ଆମେ କେତେ ଆହୁରି ଡବଲ୍ ଏଫର୍ଟ ଡବଲ୍ ଇଏରେ କାମ କରୁ ଯାହାର ଖାତା ଖତିଆ ନଥାଏ ସେମାନେ ନିଜ ନାଁକୁ ପ୍ରଚାରିତ ଏବଂ ପ୍ରସାରିତ କରିକି ନିଜକୁ ସୋସିଆଲ ମିଡ଼ିଆରେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜ ନାଁକୁ ପ୍ରମୋଟ୍ କରିବାର କୌଣସି ଆବଶ୍ୟକତା ନାହିଁ ଏଇଠି ଛୁଆଠୁ ନେଇକି ବୃଦ୍ଧ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ସବୁବେଳେ ଲୋକଙ୍କୁ ଭଲ ପାଇଛନ୍ତି ଆଗକୁ ମଧ୍ୟ ଭଲ ପାଇବେ 2024 ଇଲେକ୍ସନରେ କେତେ ଛାତ୍ର ସେଟା ନିଶ୍ଚିତ ଭାବେ ଇଲେକ୍ସନର ଫଳାଫଳ ବାହାରିଲେ ଆପଣ ଜାଣିପାରିବେ କିନ୍ତୁ ଆପଣମାନେ ଦେଖୁଥିବେ ଯେଉଁ ନୂଆ ପ୍ରୋଗ୍ରାମ ହେଉଛି ଚାରିଆଡ଼େ ଯୁବକ ଛାତ୍ରମାନେ ବହୁତ ମାତ୍ରାରେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଆମର 5T ସାର୍ଙ୍କର ପ୍ରୋଗ୍ରାମରେ ସାମିଲ ହେଉଛନ୍ତି ସେଥିରୁ ଜଣାପଡ଼ୁଛି ନୂଆ ଭୋଟରମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆକର୍ଷିତ ହେଉଛନ୍ତି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ଜନପ୍ରିୟ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଆମ ଏଇ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆମ ଏଇଠାରେ ପ୍ରାର୍ଥୀ ହେବା ପାଇଁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି କି ସେ ଖଣ୍ଡପଡ଼ାରୁ ପ୍ରାର୍ଥୀ ହୁଅନ୍ତୁ କିଏ ଖଣ୍ଡପଡ଼ା ମାଟି ହେଉଛି ଜଗତନ୍ନାଥ ଜଗନ୍ନାଥ ଆରାଧ୍ୟ ଦେବତାଙ୍କର ଆଦିକ୍ଷେତ୍ର ଏବଂ ପଠାଣି ସାମନ୍ତଙ୍କର ଏ ମାଟି ଏଇଠାର ଲୋକମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ ଭଲ ପାଆନ୍ତି ଏବଂ ତାଙ୍କର 2019 ଯେତେବେଳେ ନିଜ ପ୍ରାର୍ଥୀ ସେ ଚୟନ କରିବା ପାଇଁ ଖଣ୍ଡପଡ଼ାରୁ ବାଛିଥିଲେ ଖଣ୍ଡପଡ଼ାବାସୀ ସର୍ବାଧିକ ଭୋଟରେ ଏଇଠୁ ତାଙ୍କୁ ଭୋଟ ଦେଇଥିଲେ ଏବଂ ଯଦି ଖଣ୍ଡପଡ଼ାରୁ ସେ ପ୍ରାର୍ଥୀ ହୁଅନ୍ତି ତାହେଲେ ଏଇ ଖଣ୍ଡପଡ଼ାର ଗାରିମା ବୃଦ୍ଧି ହେବ ଆଉ ଆଜି ଯେଉଁ ପ୍ରୋଗ୍ରାମ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହେଇଛି ପ୍ରତିଟି ଯୁବକ ପ୍ରତିଟି ଛାତ୍ର ତାଙ୍କ ଯେତେ ଜନହିତକର କଲ୍ୟାଣ ଯୋଜନା ଅଛି ପ୍ରତିଟି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯୁବକମାନଙ୍କୁ ଆଗକୁ ବାହାରିବା ନିହାତି ଦରକାର ବିକଶିତ ଓଡ଼ିଶାର ସ୍ୱପ୍ନ ଯେତେବେଳେ ସେ ଦେଖିଥିଲେ ସେ ଯୁବକମାନଙ୍କୁ ଆଗରେ ଦେଖିଥିଲେ ପ୍ରତିଟି ଯୁବକ ଯେତେବେଳେ ଶିକ୍ଷିତ ହେବେ ପ୍ରତିଟି ଯୁବକ ଯେତେବେଳେ ସଂଗଠିତ ହେବେ ତାହେଲେ ଯୁବ ସମାଜ ଆଗକୁ ଗଲେ ନିହାତି ଓଡ଼ିଶାରେ ବିକଶିତ ହେବ ଏଇଟା ତାଙ୍କର ସ୍ୱପ୍ନ ଥିଲା ଆଜି ଯୁବକମାନେ ତାଙ୍କ ହାତକୁ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଯୋଡ଼ି ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆଉଥରେ ଓଡ଼ିଶାର ଦାୟିତ୍ୱ ନେଉଛନ୍ତି ସାର୍ ଜାତୀୟ ସ୍ତରରେ ଯୁବକମାନଙ୍କର ସଂଖ୍ୟା ହେଉଛି 65% ଓଡ଼ିଶାରେ ଯୁବକମାନଙ୍କର ପରସେଣ୍ଟେଜ୍ ପ୍ରାୟ 65%ରୁ ଉର୍ଦ୍ଧ୍ୱ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରମାନଙ୍କୁ ଯୁବକମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବେ ଅଳ୍ପ ଦିନ ପୂର୍ବରୁ ସ୍ୱୟଂ ଯୋଜନା କାର୍ଯ୍ୟକାରୀ ହେଇଛି ଯେଉଁଥିରେ କି ସମସ୍ତ ରୋଜଗାରକ୍ଷମ ହୋଇପାରିବେ ଛାତ୍ରମାନେ
1,00,000 टंका ऋण पाई युवक माने गोटे भल योजना करुव छात्र मैने जो भोट हार रही ओडिशा स्तर में ता विजु जनता दल प्रति सर्वाधिक रही विजु छात्र मैने नवीन पट्टनायक सर्वाधिक भोट बाहापुर ब्लक देवे आम विश्वास से आज जो मीटिंग रो आयोजन करा जाइतिला बाहापुर ब्लक रे वेणुधर प्रधान उद्यम रे एटा बहुत सफल होई आउे लीना दास सभापत कर मुख्य अतिथि थे समस्ते बहुत भल कहिले छात्र युवक समस्ते संगठित है आगामी दिन में सोशल मीडिया रे केमती दल को प्रभाव विस्तार करेंगे दलर सफलता विषय बांटे से विषय में कि ज्ञान आहरण कले दुर्योधन बेहरा थे आम नयगढ़ जिलार सभापति तेणु कार्यक्रम बहुत बढ़िया है साफल्यम है कार्यक्रम।